ପଞ୍ଚାୟତ ନିର୍ବାଚନ ପାଖଉଥିବା ବେଳେ ଗାଁ ଗାଁରେ ଜମୁଛି ପ୍ରଚାର। ପ୍ରାର୍ଥୀ ନିଜ ସମର୍ଥକଙ୍କୁ ନେଇ ପ୍ରଚାରକୁ ଜୋରଦାର କରୁଛନ୍ତି। ସେପରି ଗଞ୍ଜାମ ଜିଲ୍ଲା କରପଡ଼ା ପଞ୍ଚାୟତରେ ମଧ୍ୟ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସମସ୍ତ ପ୍ରାର୍ଥୀ। ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଦୀପାଳି ନାୟକ। ଦୀପାଳି ମଧ୍ୟ ନିଜର କିଛି ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଛି ଏବଂ ଏହାକୁ ଦୃଷ୍ଟି ରଖି ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ କିଭଳି ଭାବେ ଘର ଘର ବୁଲିବେ ଏବଂ ନିଜର ଯେଉଁ ଭୋଟ ବ୍ୟାଙ୍କ ରହିଛି ସେହି ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବେ ସେ ନେଇ ସମସ୍ତ ପ୍ରକାର କସରତ କରୁଛନ୍ତି। ନିଜ ଅଞ୍ଚଳର ସମସ୍ୟାଠାରୁ ଆରମ୍ଭ କରି ତାହାର ସମାଧାନ କିଭଳି କରାଯିବ ଏବଂ ପଞ୍ଚାୟତର କିଭଳି ଭାବେ ବିକାଶ କରାଯିବ ତାହାକୁ ପାଥେୟ କରି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ଯେଉଁ କରପଡ଼ା ରହିଛି କରପଡ଼ା ପଞ୍ଚାୟତରେ ଅଛୁ। ଏଠାରେ ମଧ୍ୟ ଯିଏ ପ୍ରାର୍ଥୀ ଅଛନ୍ତି ସମୀ ସଭ୍ୟ ପ୍ରାର୍ଥୀ ସେ ମଧ୍ୟ ନିଜର କିଛି ମହିଳା ସମର୍ଥକଠାରୁ ଆରମ୍ଭ କରି କିଛି ଗ୍ରାମବାସୀମାନଙ୍କୁ ନେଇ ପ୍ରଚାର ଚଳାଇଛନ୍ତି। ନିଶ୍ଚିତ ଭାବେ ପ୍ରଥମ ପତ୍ର ବୁଝିବା ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆପଣଙ୍କ ପଦବୀ ନିମନ୍ତେ ଠିଆ ହୋଇଛନ୍ତି ଆଉ କ'ଣ କହିବେ? ମୋର ମୁଖ୍ୟ ଲକ୍ଷ୍ୟ ଗାଁର ମୌଳିକ ସମସ୍ୟା ଦୂର କରିବା, ଯେମିତିକି ସ୍କୁଲ ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ଜଳପାନୀୟ ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ କି ରାସ୍ତାଘାଟ ନିର୍ମାଣ ହେଉ, ଏସବୁର ବ୍ୟବସ୍ଥା ମୁଁ କେମିତି ଭାବରେ ଦୂର କରିବି, ଲୋକଙ୍କ ପାଖରେ କେମିତି ପହଞ୍ଚିବି, ସେଥିପାଇଁ ମୁଁ ରାଜନୈତିକ ମଇଦାନରେ ପ୍ରଥମ ଥର ପାଦ ଦେଇଛି। କ'ଣ କହିବେ, ଯେହେତୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା, ପ୍ରଚାର ପ୍ରସାର କେମିତି ଚାଲିଛି, ଲୋକ ସମର୍ଥନ କେତେ? ପ୍ରଚାର ପ୍ରସାର ତ ବହୁତ ଭଲ ଚାଲିଛି, ସମର୍ଥକ ତ ବହୁତ ଭଲ ଅଛନ୍ତି, ମୋତେ ତ ସମର୍ଥନ ବହୁତ ଭଲ ଭାବରେ ମିଳୁଛି। ଯେହେତୁ ମୋ ସ୍ୱାମୀ ଜଣେ ବିଗତ ଦିନର ପୁରୁଖା ନେତା, ଆପଣ ମଧ୍ୟ ପୂର୍ବରୁ ପୁରୁଖା ନେତା ଥିଲେ, ଅଞ୍ଚଳବାସୀ ଲୋକ ସମର୍ଥନ କେତେ ବଢ଼ିଛି ଆଉ କ'ଣ ଆଶା ରଖୁଛନ୍ତି? ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାୟକ, ଅଧ୍ୟକ୍ଷ ଗଞ୍ଜାମ ପଞ୍ଚାୟତ ସମିତି। ନିଶ୍ଚିତ ଭାବରେ ଦୀର୍ଘ 25 ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହି ଅଞ୍ଚଳର ବିକାଶ କରିବାରେ ମୁଁ ନିଜେ ନିହାତି ଭାବରେ ଜଡ଼ିତ ରହିଛି ଏବଂ ଏହି ଅଞ୍ଚଳର ସରପଞ୍ଚ ଭାବରେ ଦାୟିତ୍ୱ ନେଇଥିଲି ଏବଂ ଜିଲ୍ଲା ପରିଷଦ ଭାବରେ ଦାୟିତ୍ୱ ନେଇଥିଲି ଏବଂ ବର୍ତ୍ତମାନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ମୁଁ ଦାୟିତ୍ୱ ନେଇଛି। ଲୋକଙ୍କ ସହିତ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଗାଁ ମାଟି ମୋ ପାଇଁ ସବୁକିଛି, କାରଣ ଏହି ଗାଁ ମାଟି ସବୁକିଛି ଦେଇଛି, ଏ ପଞ୍ଚାୟତବାସୀ ହିଁ ମୋତେ ସବୁକିଛି ଦେଇଛନ୍ତି, ସେମାନଙ୍କର ଆଶୀର୍ବାଦରୁ ହିଁ ଆଜି ମୁଁ ଏହି ପାଦଦେଶରେ ପଡ଼ିଛି। ଯେହେତୁ ସରକାରଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ରହିଛି, ସେ ସଂରକ୍ଷଣ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ବର୍ତ୍ତମାନ ଆସନ ସଂରକ୍ଷଣ କରାଯାଇଛି ଏହି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପାଇଁ ଏବଂ ପଞ୍ଚାୟତର ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ଭାବରେ, ତେଣୁ ମୁଁ ଧର୍ମପତ୍ନୀଙ୍କୁ ଏହି ରାଜନୀତିରେ ତାଙ୍କୁ ମୁଁ ସ୍ୱାଗତ କରିଛି। ମୋ ସହିତ ହାତରେ ହାତ ମିଶାଇ ଆମେ ଆଗକୁ ବଢ଼ିବା। କ'ଣ ରହିଛି ସମସ୍ୟା ଯେଉଁଟାକି ସମାଧାନ କରିବା ନିମନ୍ତେ ଆଗେ ପଠାଇ? ବର୍ତ୍ତମାନ ଆମର ମୁଁ କରପଡ଼ା ପଞ୍ଚାୟତର, ବର୍ତ୍ତମାନ ଆମର ଯେଉଁ ସମସ୍ୟା ଜଳ ସମସ୍ୟା ଥିଲା, ଜଳ ସମସ୍ୟା ବର୍ତ୍ତମାନ ମେଘା ପ୍ରୋଜେକ୍ଟ ଦ୍ୱାରା ଯେ ପଞ୍ଚାୟତ ଆମର 2ଟି ପଞ୍ଚାୟତ ବର୍ତ୍ତମାନ ସେଥିରେ ସମ୍ପୃକ୍ତ ହୋଇଗଲା, ସେଥିପାଇଁ ଆମର ଲାଇଟ୍ ବ୍ୟବସ୍ଥା ଅଛି, ରାସ୍ତାଘାଟ ସବୁ ଭଲ ଅଛି, କିନ୍ତୁ ଜଳ ପାଇଁ ବୋଲି ବର୍ତ୍ତମାନ ଯେଉଁ ମେଘା ପ୍ରୋଜେକ୍ଟରେ ଆମର ଗ୍ରାମବାସୀ ଆଉ ପଞ୍ଚାୟତବାସୀଙ୍କୁ ଜଳ ପାଇଁ ଦୂର ହୋଇଯିବ, ସେଥିପାଇଁ ଅଛି। ବର୍ତ୍ତମାନ ଆମର ଲଢ଼ୁଆ ଯୁବନେତା ହିସାବରେ ଆମର କରପଡ଼ା ପଞ୍ଚାୟତର ଓ ଗଞ୍ଜାମ ବ୍ଲକର ମଧ୍ୟ ବି ଲଢ଼ୁଆ ନେତା ହିସାବରେ ପ୍ରଶାନ୍ତ ନାୟକ ଯାହା କରୁଛନ୍ତି ଆମର ପଞ୍ଚାୟତ ପାଇଁ ଆଉ ବ୍ଲକ ପାଇଁ ବହୁତ କିଛି କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ମାତ୍ରାରେ ସମର୍ଥନ ଦେଉଛୁ। ଜୟ ହିନ୍ଦ। ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଶାନ୍ତ ନାୟକ, ବର୍ତ୍ତମାନର ବ୍ଲକ ଗଞ୍ଜାମ ବ୍ଲକ ଚେୟାରମ୍ୟାନ ପ୍ରଶାନ୍ତ ନାୟକ, ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ଆମର ଦୀପାଳି ନାୟକ, ତାଙ୍କର ପୂର୍ବ କାର୍ଯ୍ୟକଳାପର ସନ୍ତୁଷ୍ଟ ହୋଇ ଆମେ ସମ୍ପୂର୍ଣ୍ଣ ଆମର ପଞ୍ଚାୟତବାସୀ ଏବଂ ଆମର ଗ୍ରାମ ଆଧାରିତ ଗ୍ରାମବାସୀ ପୁରାପୁରି ସନ୍ତୁଷ୍ଟ ଥିବାରୁ ଆମେ ପୁରା ସମର୍ଥନ ଦେବୁ। ଆମର ଆଶା ଅଛି ଯେକୌଣସି ବର୍ତ୍ତମାନ ପରିସ୍ଥିତିରେ ଆମର ଗାଁ ଲୋକ ପଞ୍ଚାୟତ ଲୋକ ଯେଉଁ ଅବସ୍ଥାରେ ଗତି କରୁଛନ୍ତି ସେ ଅବସ୍ଥାକୁ ଦୂର କରିବା ପାଇଁ ଗୋଟିଏ ନେତା ଅଛି, ସେ ହେଲା ମୋର ପ୍ରଶାନ୍ତ ଭାଇ। ଆମେ ଯୁବ ସଂଗଠନ ପୁରା ସମର୍ଥନ କରୁଛୁ ଆଉ ସିଏ ହିଁ ଜିତିବେ, ଆମେ ତାକୁ କୌଣସି ମାତ୍ରାରେ ବି କୌଣସି ପରିସ୍ଥିତିରେ ବି ଆମେ ଜିତେଇକି ଆଣିବୁ। ଆମେ ବାସିନ୍ଦା ସେମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କର କାର୍ଯ୍ୟକୁ ନେଇ ଏବଂ ଆଶା ରଖିଛନ୍ତି ଯେଉଁ ପ୍ରାର୍ଥୀ ଅଛନ୍ତି ସେ ପ୍ରାର୍ଥୀ ମଧ୍ୟ ବିପୁଳ ପରିମାଣରେ ବିଜୟ ଲାଭ କରିବେ। ଗଞ୍ଜାମ ଜିଲ୍ଲା କରାପଡ଼ା ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।